ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ରାକ୍ଷୀ ସ୍ପେଶାଲ ନଡ଼ିଆ ଲଡ଼ୁ ବନେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭ୍କୁ ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଠି ନଡ଼ିଆ ପାଇଁ ମୁଁ ନେଇଛି, ଏଠି ଗୋଟେ ବଡ଼ ନଡ଼ିଆ ଛୋଟ ଛୋଟ କରିକି କାଟିକି ନେଇଛି। ତାପରେ ଏଠି ମୁଁ ଗ୍ରାଇଣ୍ଡ ଜାର୍ରେ ତାକୁ ଗ୍ରାଇଣ୍ଡର କରିକି ନେଇଛି। ଦେଖନ୍ତୁ, ଜମା ଗୋଟାଳିଆ ନାହିଁ ପୁରା। ତାପରେ ଗୋଟେ ଏଠି ମୁଁ ଗିନା ସାହାଯ୍ୟରେ ତାକୁ ମାପିଛି, ମୋର ଏକ ଗିନା ହାଫ୍ ହେଇଛି। ତାପରେ ମୁଁ ଏଠି କଢ଼େଇରେ ଘିଅ ଟିକେ ନେଇଛି। ସେଠି ମୁଁ ନଡ଼ିଆକୁ, କୋରା ହେଇଥିବା ନଡ଼ିଆକୁ ପକେଇଛି। ତାପରେ ତାକୁ କିଛି ସମୟ ପାଇଁ ଏଠି ଭାଜି ଦେଇଛି। ଦେଖନ୍ତୁ, ନଡ଼ିଆର ପାଣି ଅଂଶଟା ପୁରା ମରିଯାଇଛି, କିନ୍ତୁ ମୁଁ ନଡ଼ିଆର ଯେହେତୁ ଚୋପା କାଟିନି, ତେଣୁ ନଡ଼ିଆ କଲର୍ଟା ଟିକେ ଅଲଗା ଦେଖାଯାଉଛି। ଯଦି ଆପଣ ଚୋପା କାଟିକି ମଧ୍ୟ କରିପାରିବେ, ଚୋପା କାଟିଦେଲେ ଲଡ଼ୁଟା ହ୍ୱାଇଟ୍ ଆସିବ। ଆଉ ଦେଖନ୍ତୁ, ନଡ଼ିଆ ପୁରା ଭାଜିକି ଶୁଖିଲା ଭଳିଆ ହେଇଯାଇଛି। ତାପରେ ମୁଁ ସେଇ ଯେଉଁ ଗିନାରେ ମୁଁ ମାପିଥିଲି, ଯେତିକି ନଡ଼ିଆ କୋରା ନେଇଥିଲି, ମୁଁ ତା'ର ଅଧା ସେଠି ଚିନି ତା ଉପରେ ସେ ପକେଇଛି। ଦେଖନ୍ତୁ, ଏ ଚିନି ଦେଇକି ଭାଜିଦେଲା ପରେ ଟିକେ ଗୋଟାଳିଆ ଗୋଟାଳିଆ ହେଇଗଲାଣି, ତାମାନେ ଲଡ଼ୁ ବନେଇବା ପାଇଁ ତା'ର ସେପ୍ ଧୀରେ ଧୀରେ ପଳେଇ ଆସିଲା। ଦେଖନ୍ତୁ, କେମିତି ଚଲେଇଲା ବେଳକୁ ଗୋଟାଳିଆ ଗୋଟାଳିଆ ହେଉଛି। ଏଇ ସମୟରେ ମୁଁ ଯେତିକି ନଡ଼ିଆ କୋରା ନେଇଥିଲି, ଯେଉଁ ଗିନାରେ ମାପିକି, ସେଇ ଗିନାରେ ମୁଁ ନଡ଼ିଆର ଯେତିକି ନଡ଼ିଆ ନେଇଥିଲି, ତା'ର ଅଧା ମୁଁ କ୍ଷୀର ମଧ୍ୟ ନେଇଛି। ଆଜି ମୁଁ କ୍ଷୀର ଦେଇକି ନଡ଼ିଆ କୋରା ବନେଇଛି। ଦେଖନ୍ତୁ, ଆଉ ଗ୍ୟାସ୍ର ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ ଅଛି। ଆଉ ସେଇ ଇଏରେ ଭାଜି ଭାଜି ମୁଁ ସବୁ କ୍ଷୀର ଆଉ ସେଠି ମରିଗଲାଣି। ଦେଖନ୍ତୁ, ପୁରା ବହଳିଆ ଅଠାଳିଆ ହେଇ ଆସିଲାଣି। ଆମେ ଲଡ଼ୁ ବନେଇବା। ଦେଖନ୍ତୁ, ପୁରା ଶିରା ବି ସୁନ୍ଦର ଲାଗିଛି। ଟିକେ ଅଳ୍ପ ଥଣ୍ଡା ହେଇସାରିଲା ପରେ ତାକୁ ଲଡ଼ୁ ବନଉଛି। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ର ଲଡ଼ୁ ବନେଇବା କଥା, ସେତିକି ପରିମାଣର ହାତକୁ ନେବେ, ଆଉ ହାଲକା ଥଣ୍ଡା ହେଇଥିବ ଆପଣ ଲଡ଼ୁ ବନେଇବେ। ଦେଖନ୍ତୁ, ୟାକୁ ଫ୍ରିଜରେ ଆପଣ 5-6 ଦିନ ରଖିକି ଖାଇପାରିବେ। ତାପରେ ଏଠି ମୁଁ ଟିକେ ଅଳ୍ପ ଟିକେ ଶୁଖିଲା ନଡ଼ିଆ ରଖିଥିଲି, ତା ଉପରେ ଦେଇଦେଲି ସୁନ୍ଦର ଦେଖାଯିବା ପାଇଁ। ଏଇ ପ୍ରୋସେସ୍ରେ ମୁଁ ସବୁତକ ନଡ଼ିଆ ଲଡ଼ୁ ବନେଇ ସାରିଲି। ମୋର ଗୋଟେ ନଡ଼ିଆରେ ଏତିକିଟି ନଡ଼ିଆ ଲଡ଼ୁ ହେଇଛି। ଆଉ ରାକ୍ଷୀ ପାଇଁ ଆପଣ ନଡ଼ିଆ ଲଡ଼ୁ ବନେଇକି ଖାଆନ୍ତୁ ଏବଂ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।